ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 5 ସେକେଣ୍ଡରେ ଗୋଟିଏ ହାତରେ କିଙ୍ଗ କୁବ୍ରାକୁ ଧରି ନେଇଛନ୍ତି ଏଇ ଝିଅ। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଆମେ ଯେତେବେଳେ ସାପଟେ ଦେଖିଥାଉ ଚାରିପାଖରେ ଯେକୌଣସି ବିଷାକ୍ତ ସାପ ନ ହେଉ, ଛୋଟ ସାପଟେ ବି ଦେଖିଲେ ଆମେ ଭୟଭୀତ ହୋଇଯାଇଥାଉ। କେବଳ ଏତିକି ନୁହେଁ, ଆମେ ସେଇ ସ୍ଥାନ ଛାଡ଼ିକି ବି ଦୌଡ଼ିକି ପଳେଇଯାଉ ସାପ କହିକି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ଯେତେବେଳେ ଜଣେ ଝିଅ କେବଳ ଗୋଟିଏ ହାତରେ ଅତି ନିର୍ଭୟରେ କୋଣରେ ଫସିଯାଇଥିବା ଏକ ସାପକୁ ଧରୁଛନ୍ତି। ନିଶ୍ଚିତ ଭାବରେ ଇଏ କୌଣସି ଟ୍ରେନର ନୁହନ୍ତି, କିନ୍ତୁ ନର୍ମାଲ ଝିଅ ଜଣେ, କିନ୍ତୁ ସେ ସାପକୁ କେମିତି ଧରିଛନ୍ତି ଆଉ ବହୁତ ଭଲସେ ଧରିଛନ୍ତି, କିଛି ଡର ଭୟ କିଛି ନାହିଁ। ଝିଅଟି ପୁରା ବିପଜ୍ଜନକ ବିଷାକ୍ତ ସାପକୁ ଧରିବା ମାତ୍ରେ କିଛି ସେକେଣ୍ଡ ସମୟ ନେଇଥିଲା, କିନ୍ତୁ ଗୋଟିଏ ହାତର କିଙ୍ଗ କୁବ୍ରା ପରି ବିଷାକ୍ତ ସାପକୁ ଧରି ପ୍ରମାଣ ଦେଖାଇ ଦେଇଛନ୍ତି ଯେ ଝିଅମାନେ ବି କାହାଠାରୁ କମ୍ ନୁହନ୍ତି। ପୂର୍ବରୁ ବି ଆପଣ ଦେଖିଥିବେ ଭିଡ଼ିଓ, ଆମ ଓଡ଼ିଶାର ଭିଡ଼ିଓ, ଜଣେ ସ୍ତ୍ରୀ ଲୋକ କେମିତିକା ସାପକୁ ଧରିଛନ୍ତି, ସାପଟିକୁ ଦେଖନ୍ତୁ ସେ ଧରିଛନ୍ତି। ତାଙ୍କର ବି ସିଏ ବି ମାନେ ବିନା ମାନେ କାହାର ସାହାଯ୍ୟ ନ ନେଇକି ନିଜେ ହିଁ ସାହସ କରିକି ସାପକୁ କେମିତିକା ଧରିଛନ୍ତି, ସେମିତିକା ଏଇଠୁ ହିଁ ଜଣାପଡ଼ିଯାଉଛି ଯେ ଝିଅ କାହାକୁ ଡରନ୍ତି ନାହିଁ। ଝିଅମାନଙ୍କର ସାହସ ବହୁତ ଅଛି ନିଶ୍ଚିତ। ଯେଉଁ ଝିଅମାନଙ୍କୁ ସମସ୍ତେ କୁହନ୍ତି ସେମାନେ କମଜୋର, ସେମାନେ କିଛି କରିପାରିବେନି, କିଛି ବି ସେମିତିକା ଭାବିବା ଟୋଟାଲି ଭୁଲ। ଝିଅମାନେ ବହୁତ କିଛି କରିପାରିବେ, ଯାହାର ପ୍ରମାଣ ଦେଖନ୍ତୁ ଏବେ ଏଇ ଝିଅ ଆଉ ଏଇ ମହିଳା ଜଣଙ୍କ ଦେଇଛନ୍ତି। କାରଣ ଏଇ ଭିଡ଼ିଓଟି ବର୍ତ୍ତମାନ ନାଗେଶ୍ୱରୀ ସ୍ନେକ୍ ଲେବର ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, କାରଣ ଏପର୍ଯ୍ୟନ୍ତ ଏହାକୁ 4.5 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।